କେବଳ ଆଲୋକ ବର୍ଷା, ଆଉ କେହି ନୁହଁ ହେଲା। ତୁ ଯା ମୋ ଲାଇଫରେ ରହୁ, ତତେ ହିଁ ମୁଁ ଘରୁ ବୋହୂ କରିନି। ସମସ୍ତେ ଅନେ, ସାରା ଓଡିଶା ଅନେ ହେଲା। ଏ ଆଲୋକ ଟୋକା ରଖିଲା ହେଲେ। ହଉ ଠିକ ତମର ଅଛି। ସକାଳୁ ଏବେ କଲ୍ କରିବା ମନେ ପଡିଲା କି? ହଁ ହଉ ରେ ବାବା, ହଉ ରେ ବାବା। ନା ନାଇଁ, ଯଦି ହାତ ସକାଳୁ ଏବେ କାଟିଛୁ କଲ୍ ଆଉ କରିବା ମତେ ମନେ ପଡିଲା କି? ଏ ବର୍ଷା ମୋ ଆଲୋକ ଦେ ପାଇଁ ମରିଥିଲେ କଲ୍ କରିଥାନ୍ତ କି? କହୁଥିଲ ନା ମୋ ମରିଗଲେ ଦେହ 3 ଦିନ ତ ମଢ ରଖିକିରି ତତେ ଦେଖି ଚାହିଁ ବୋଲି କାଲି ରାତିରେ କହୁଥିଲ ଟି। ଆଜି ଏତେ ସବୁ ହେଲା ପରେ ଖାଇ ପିଇକି ଏନ୍ଜୟ କରି ସାରିଲା ପରେ କଲ୍ କରୁଛ ମତେ? ଶୁଣେ, ଖାଇନି ହେଲେ ଏବେ ପର୍ଯ୍ୟନ୍ତ ଖାଇନି, ସିଗାରେଟ ଟାଣୁଛି ହେଲା। ତତେ ଖାଇନି, ମତେ ବହୁତ ଭୋକ ବି ହେଲାଣି, ଖାଇନି ଏବେ ଯାଇ ହେଲା, ଖାଇନି ହେଲା। ତତେ ମୁଁ କହୁଛି, ଯୋଉ ହାତରୁ ଯଦି ବ୍ଲଡ ଯାଇଛି ନା ହେଲା, ତୋ ପ୍ରାଣ ହଜେଇ ଦେଇ ହେଲା। ମୋ ପାଖକୁ ଯଦି ମୁଁ ଆସିବୁ, ତତେ ବାଡେଇବି ହେଲା, ବହୁତ ବାଡେଇବି। ମୁଁ ତ ରାଜି ଅଛି ନା, ତୁ କଣ ପାଇଁ ଟେନସନ କଣ ପାଇଁ ହଉଛୁ? ହାତ ଗୋଡ ଯଦି ଟିକେ କାଟିଦବୁ ନା, ତୁ ପ୍ରାଣ ଖାଇଦେ ହେଲା। ସତ କଥା କହୁଛି ହେଲା। କାହା ପାଇଁ ବଞ୍ଚିବି ଏ ଶରୀର ନେଇକି? କାହା ପାଇଁ ବଞ୍ଚିବି ଏ ଚେହେରା ନେଇକି? ଯାହା ମୋ ପାଇଁ ପାଇଁ ବଞ୍ଚିଥିଲି ମରିବୁ ସିଏ ତ ଅଲଗା ହେଇଯାଉଛନ୍ତି ନା, ଜାଣି ଶୁଣିକିରି ମତେ ଆହ୍ୱାନ କରୁଛନ୍ତି ନା। ଏତେ ଗ୍ୟାପଟା ନାଇଁ, ସିଧା ଘରକୁ ଯା। ଆରେ ବାବା, ତତେ ମୁଁ 2 ମିନିଟ କହୁଛି। କାଲି ଆମ ଘରେ କଣ କହିଲି ଜାଣିଛୁ ନା? ଗୁଲୁ ଆଣି, ଜୋଇଁ ଆଣି, ତତେ ହେଲା ଆଣିଲି। ସେଇ ଯୋଗୁ ଆମ ଘରେ କେହି ମୋ ଦିଲେ କଥା ହଉନାହାନ୍ତି, ଜାଣିଛୁ ନା? କେବଳ ଆଲୋକ ବର୍ଷା, ଆଉ କେହି ନୁହଁ ହେଲା। ତୁ ଯା ମୋ ଲାଇଫରେ ରହୁ, ତତେ ହିଁ ମୁଁ ଘରୁ ବୋହୂ କରିନି। ସମସ୍ତେ ଅନେ, ସାରା ଓଡିଶା ଅନେ ହେଲା। ଏ ଆଲୋକ ଟୋକା ରଖିଲା ହେଲେ ମତେ ବହୁତ ବିରକ୍ତ କରନା ବାବା। ଯୋଉ ନିଶା ଥିଲା ପଚାଶ, ବାବା ଟୁଙ୍ଗୁରୁ ବାହା ହେଇଯାଇଛି କି ପଚାରନ୍ତୁ, ଏଇଟା ମତେ ଭଲ ଲାଗିଲା। କଣ କହିଥାନ୍ତେ? ବାହା ହେଇନି ବୋଲି କହିଥାନ୍ତେ, କୋର୍ଟ ମ୍ୟାରେଜ ହେଇନି ବୋଲି କହିଥାନ୍ତେ, ତୁ ଖୁସି ହେଇଥାନ୍ତୁ। ସେତିକି ମୋ ବାପା ମା ପାଟିରୁ ତୁ ଶୁଣିବାକୁ ଚାହୁଁଥିଲି ହେଲା। ତମେ ବାବା କହୁନ, ବାବା ତମେ ଯାହା ଚାହୁଁଛ ବର୍ଷା ସେଇଟା ଦବ ବୋଲି କହୁନ। ହଁ ମୁଁ କହିନା, ତୁ କାଇଁ ଟେନସନ ନଉଛୁ ବାବା? ଧୀର ପାଣି ପଥର କାଟେ। ଆରେ ସାହି ପଡିଶା ଅଛୁ ଆମେ, ଯଦି ସାହିରେ ଯଦି ଘର ବିକି ଆଉ କୋଉଠି ଯଦି ପ୍ଲଟ ଗାଁର ସବୁ ଜାଗା ବାଡି ବିକି କରୁନା ଆମେ, କୋଉଠି ବଣ ଜଙ୍ଗଲରେ କିଏ ରହିଲା ଯିବ ମୋ ପାଖକୁ? ତୁ ସେଇଟା କାଇଁ ଭାବୁନୁ ବେ? ଆଗ ଜାଗା ପ୍ଲଟ ଦବ, ପଇସା ଦବ, କୋଟିଏ ଟଙ୍କା 2 କୋଟି ଟଙ୍କା ସମ୍ପତ୍ତି ଆସୁ ହେରି। ପାଖକୁ ଆଇଲା ପରେ ମୋ ପ୍ଲାନ୍ ହିଁ ମୁଁ ଚଲେଇ। ତୁ କଣ ପାଇଁ ସେତେ କଣ ପାଇଁ ସମ୍ଭାଳୁନୁ ମତେ? ଏଇ ବିରକ୍ତ ଯୋଗୁ ମତେ କାଲି ତତେ ବାଡେଇଲି, ନହେଲେ କେବେ ହେଲେ ହାତ ଉଠଉନଥାନ୍ତି ହେଲା। ତ ଦେଖୁଛୁ ଆଜି ଏତେ ଦିନ ହେଲାଣି କେତେଥର ବାଡେଇ ଦେଖିଛୁ? ଆଜି ମତେ ବହୁତ ରାଗ ଉଠିଛି ହେଲା, ସେଇ ଯୋଗୁ ତତେ ମୁଁ କହୁଛି ନା। କାଲି ତେଲ ନାହିଁ ହେଲେ ହେଲେ ଚାଲି ଚାଲି ଗଲି, ଫୋନ କଲି, କାଟିଲୁ। ମତେ ଏଇଟା ବହୁତ ବିରକ୍ତ ଲାଗିଲା ହେଲା। ତତେ କହୁଛି ନା, ତୁ ସାଇଲେନ୍ସ ରହ, ତା ସୁବିଧା ମାନେ ଯଦି ମୁଁ ସୁଯୋଗ ସାଇଲେନ୍ସ ଦେଖିକି ମୁଁ ରହିବି, ତତେ ଘରେ ତମେ କାହିଁ ମତେ ଫୋନ କରୁନ? ସକାଳେ ଯେତେବେଳେ ତମେ ସୁଟିଂ କଲ, ମତେ କଲ୍ କରି ଗଲନି କି ମେସେଜ କଲନି ଯେ ବର୍ଷା ମୁଁ ସୁଟିଂ ପାଇଁ ଯାଉଛି, ତୁ ରହିଯା ଟିକେ ବୋଲିକିରି? ତମେ କାହିଁକି ମତେ ମିଛ କାହିଁ କହୁଛ, ରହିଯା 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 ଟିକେ ବିଜି ଅଛି? ମୁଁ ଜାଣିନି। ବାବା ବା କହିଲେ କାଲି ଯାଇ ପ୍ୟାଣ୍ଟ ସାର୍ଟ ମାର୍କେଟରୁ ଆଣିଛ, ଆଜି ସୁଟିଂ ପାଇଁ ସାନକୁ ନେଇକି ଯାଇଥିଲ। ଓହୋ, ତୁ ଜାଣି ବାବା ତାହେଲେ କହିଦଉଛୁ ତତେ ଯାଇ ବୋଲ କହିବା ପୂର୍ବରୁ। ତମେ ଲୁଚଉଛ ହେଲେ କଣ ବାବା ଲୁଚିବେ ନା କଣ? ଗଲା ଶ୍ୱଶୁର ଥିଲେ ବଢିଆ କଥାବାର୍ତ୍ତା ହଉଛୁ ବୋହୁ ନା। ଆରେ ବା, ଆରେ କଥା ହେଇ ତାଙ୍କ କଣ ଖାଇଲ? କଣ ମନ କିଛି ଖାଇନି, ସିଗରେଟ ଆଣିଥିଲି। ସିଗରେଟ ଆଣୁଥିଲ? କିନ୍ତୁ ତମେ ଯୋଉ ଖୁସିରେ ରହୁଛ ନା, ଫୋନ କରିବା ତମକୁ କଣ ଟାଇମ ମିଳୁନି? ଖାଲି ମେସେଜ କରୁଛ। ମେସେଜ କଲେ କଣ ହବ? ରହିଯା ବାବା, ରହିଯା ବାବା, କଣ ପାଇଁ ମେସେଜ କରୁଛ? ଆରେ ବାବା, ତୋତେ ସକାଳେ କଲ୍ କଲି, ତୁ ଉଠେଇଲୁନୁ। ପଚାରେ, ଆଉ ଟିକେ ପରେ ବି କଲ୍ କରିଥିଲି, 2 ତିନି ଥର କଲ୍ କଲି, ବିରକ୍ତ ହେଇଗଲି। 3ଟା ନମ୍ବର କଲ୍ କଲି, ତୁ ଉଠେଇଲୁନୁ ହେଲା। ମୁଁ କହିଲି ବୋଧେ ରାଗିକି ଶୋଇ ପଡୁଛି। ଆଉ ତତେ ମୁଁ କହୁଥିଲି ଧନ ହେଲା, ହାତ ଗୋଡ କାଟୁ, ରକ୍ତ ଯେତିକି କାଟୁ, ମୁଁ 2 ଡବଲ କାଟିଦେବି ହେଲା। ଜାଣିନୁ ମୋ ସେ ଶିର ଅଗରା କାଟିଦେବି, ମଲେ ମରିବି ପଛେ ନା ଶିର ଅଗରା କାଟି। ଜାଣିନୁ ମଦ ପିଇଲା ପରେ କଣ ଯଦି କରେ ତୁ ଏତେ ବି ଭଲ ଜାଣିନୁ। ପାଉଛ ମତେ, ସାରା ଦୁନିଆକୁ କାହିଁ ଜଣଉଛ ଏମିତି? ସାରା ଦୁନିଆକୁ କଣ ପାଇଁ ମାନେ ମୋ ଇଜ୍ଜତ ଉପରେ ଆଞ୍ଚ ଆସିଲା ଭଳିଆ କଥା କହୁଛ ଯେ ମୁଁ ତାକୁ ଭଲ ପାଉନି, ଭାଉଜ ପ୍ରେମ କଣ ପାଇଁ ସବୁ କାଢୁଛ? କେତେ କଷ୍ଟ ହଉଛି ଜାଣିଛ ନା ଯୋଉ କାଢୁଛ ସେରାଗ? ଆରେ ଧନ, ଆରେ ଧନ, ମୁଁ କାଢୁନି, ମିଡିଆ ବାଲା କାଢୁଛନ୍ତି। ତମେ ସିନା କହିଲେ ମିଡିଆ ବାଲା କରୁଛନ୍ତି, ତମେ ଯାଇକିରି କହିଲେ ସିନା କରୁଛନ୍ତି, ନ କହିଲେ କରିଥାନ୍ତେ କି? ତୁ ମୁଁ ଜାଣିନି, ତୁ ବ୍ୟାଣ୍ଡେଜ କରୁ ଆଉ କେତେ ରକ୍ତ ବାହାରିଛି ତାର ଫଟୋ ଉଠେଇ ରଖିଦବୁ, ସେତିକିର ମୂଲ୍ୟ ତୁ ଦବୁ ହେଲା। ସେତିକି ଯଦି ନ ମୂଲ୍ୟ ଦବୁ, ତୋ ଦେଖା ହେବିନି ମଲା ଗଲା ହେଲା। କଣ ପାଇଁ ରକ୍ତ କାଢିଲୁ, କଣ ପାଇଁ କହିଲୁ, ଯଦି ନ କହିବୁ ମଲା ଗଲା ଯାଇ ତୋର ମୋର ଏଇଠୁ। ଆଉ ମୁଁ ବି ହାତ କାଟିବି, ତୁ ଅରିଜିନାଲରେ ଅରିଜିନାଲରେ ହାତ କାଟି ଭିଡିଓ କଲ୍ କରିକି କାଟିବି, ତୁ ଦେଖିବୁ ଯେ ଆଲୋକ କେମିତିଆ ପିଲା ହେଲା। ମୁଁ କଣ ଡୁପ୍ଲିକେଟ କାଟିଛି ନା କଣ? ନାଇଁ, ତୁ ଅରିଜିନାଲ କାଟି, ଡୁପ୍ଲିକେଟ କାଟି ଯେ ତୁ, ମୁଁ ଭିଡିଓ କଲ୍ କରିକି ଡାଇରେକ୍ଟ କାଟି। ମୁଁ ସେଇନା ପିଲାଟା ହେଲା, ମତେ ଯିଏ ଧୋକା ଦେ ନା ମୁଁ ଡାଇରେକ୍ଟ କାଟେ। ମୁଁ ଯିବି କୁଆଡେ? ତମେ ଯଦି ଏଭଳିଆ କରୁଛ ମୁଁ ଯିବି କୁଆଡେ? ଆରେ ତୁ ବାବା କୁଆଡେ ଯିବୁନି ହେଲା। ତୁ ଯୋଉ ସେଇଠି ରହିବୁ, ମୁଁ ଘରୁ ନବା ଦାୟିତ୍ୱ ଅଛି ମୋର। ମୋ ଉପରେ ତୁ ରିକ୍ସ ଛାଡେ ନା, ତୋ ସଲ୍ଭ ମୁଁ କରିବି। ମୁଁ ମାନେ ଯେତେବେଳେ ମାନେ ଆରମ୍ଭରୁ ଆରମ୍ଭ କରିଛି, ଶେଷ କରିବାକୁ ମୁଁ ହିଁ ଅଛି ନା, ଆଉ କିଏ ଅଛି ନା କଣ? ମୁଁ ହିଁ ଶେଷ କରିବି, ଆଉ କିଏ ତୋ ଲାଇଫରେ ଶେଷ ଆସିବନି ହେଲା। କି ଯଦି କିଏ ଆସିଲା ବି କେଜାଣି, ତୋ ସୁଯୋଗ ସୁଯୋଗ ଦେଖି ତୁ ଯିବୁ ଯଦି ଯିବୁ ଆଉ, ହେଲା। ପ୍ରତିଦିନ ଟିଭି। ସେଇଟା କେବେ ହେଇନି କି ହବନି। ପ୍ରତିଦିନ ଟିଭି। ଆଉ ଜାଣିଛୁ ଯଦି ହାତ ବାଟ ମୋ କାଟିବୁ। ମୋ ସାହିର ଲୋକ ବି କହୁଛନ୍ତି, ସେ ଗୋଟିଏ ପୁଅ ପାଇଁ ତା ଲାଇଫ କ୍ୟାରିୟର ବର୍ବାଦ କରିଦେଲା ହେଲା। ସେ ଗୋଟିଏ ପୁଅ କେବଳ ହେଲା, ମୋ ପାଇଁ ଆଉ କେହି ନୁହଁ ହେଲା। ଆଉ ତୁ ଆଉ ମିଡିଆକୁ ଆଗକୁ କେବେ ଯିବୁନୁ ବାବା। ସେ ମିଡିଆ ଦେଖି କାଲି ବ୍ଲାକ୍ ଲିଷ୍ଟ ପକେଇଥିଲା। ଓହୋ। ମିଡିଆକୁ କେବେ ଯିବୁନି, ତତେ କହୁଛି, ରିକ୍ୱେଷ୍ଟ କରୁଛି, ତୁ ଗୋଡା ଧନ, ମୋ ବାପା ମା ରାଣ ପକେଇ କହୁଛି, ତୁ ହାତ ଗୋଡ କାଟନା, ତୁ ମୋ ରାଣ ପକେଇ କହୁଛି। ଆଉ ଯେତିକି କାଟିଛୁ ସେତିକିର ମୂଲ୍ୟ ଦବୁ। ଆଜି ନ ଦବୁ ଦେଖୁ କଣ କରିବି ତୋ ଅବସ୍ଥା ହେଲା। ଡାଇରେକ୍ଟ ଭିଡିଓ କଲ କରି ହାତ ଗୋଡ ଯାହା ଅପରସନ ବ୍ଲେଡ, ତୁ 2 ଟଙ୍କା 3 ଟଙ୍କା ବ୍ଲେଡ, ମୁଁ 15 ଟଙ୍କା ବ୍ଲେଡ ଆଣି